ପଶ୍ଚିମବଙ୍ଗ ବିଧାନସଭାରେ ଦୁଷ୍କର୍ମ ବିରୋଧୀ ବିଲ୍ ପାସ୍, ଅପରାଜିତା ମହିଳା ଓ ଶିଶୁ ବିଲ୍ 2024 ପାସ୍। ବିଲ୍କୁ ସମର୍ଥନ ଘୋଷଣା କରିଛି ବିଜେପି। ବିଲ୍ରେ ଦୁଷ୍କର୍ମକାରୀଙ୍କୁ ଆଜୀବନ ଜେଲ୍ ବ୍ୟବସ୍ଥା, ବିଲ୍ରେ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଅପରାଜିତା ମହିଳା ଶିଶୁ ବିଲ୍ 2024 ପାସ୍ ହୋଇଛି। ବିଲ୍କୁ ବିଜେପି ମଧ୍ୟ ସମର୍ଥନ କରିଛି। ବିଲ୍ରେ ଦୁଷ୍କର୍ମକାରୀଙ୍କୁ ଆଜୀବନ ଜେଲ୍ ବ୍ୟବସ୍ଥା, ଏହା ସହିତ ଦୁଷ୍କର୍ମକାରୀଙ୍କୁ ବିଲ୍ରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ପଶ୍ଚିମବଙ୍ଗ ବିଧାନସଭାରେ ଦୁଷ୍କର୍ମ ବିରୋଧୀ ବିଲ୍ ପାସ୍ ହୋଇଛି। ବିଲ୍କୁ ବିଜେପି ମଧ୍ୟ ସମର୍ଥନ ଘୋଷଣା କରିଛି। ଅପରାଜିତା ମହିଳା ଶିଶୁ ବିଲ୍ 2024 ପଶ୍ଚିମବଙ୍ଗ ବିଧାନସଭାରେ ପାସ୍ ହୋଇଛି। ବିଲ୍ରେ ଦୁଷ୍କର୍ମକାରୀଙ୍କୁ ଆଜୀବନ ଜେଲ୍ ବ୍ୟବସ୍ଥା ରହିଛି। ଏହା ସହିତ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ବିଲ୍ରେ ରହିଛି।